तेरा जब भोसड़ी के ସାଙ୍ଗ କେତେ ପକଉନୁ ରହୁନୁ ଦେଖ କେମିତି ଛଅ ପଟେ ଛଅ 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 ମୋ ବଳଟା ପକେଇବି ଦେଢ଼ କେମିତି ରହୁଛୁ ପଢେଇ ଦେବେନି ହେଲାନି ତୁ ପକା ଏଇ ତୁ ହେଲା ତୁ ହେଲା ରହୁନୁ ତୋର କାହିଁ ଭଲ ହେଲି ଭଲ ହଉଛି ତୋର ଭଲ ହଁ ରେ ପୁଅ ଏଠି ବସିକି ହଲା ହଲି ହଉଥା କାଲି ହେଲେ ମାଷ୍ଟର ପେପର ଦବ ପେପର ଉପରେ ହଲେଇ ଦେଇକି ପଳେଇ ଆସିବ ବେଳ କାଲି ତ ପରୀକ୍ଷା ଅଛି ରହୁନି କାହିଁ ଦଉଛୁ ଦେଖିଲି ଟାଇମ୍ କେଇଟା ହେଇଛି ରହୁ ଦେଖୁଛି ରହୁ ଏବେ କଳାଟା କଥା ଯାଉଛି ଟାଇମ୍ ଦିଏ କରୁ ମୁଁ ଦେଖିଆ କରିବୁ କହୁଛି ବା ବାଳା 11ଟା ହେଇଛି ଜମାରୁ 11ଟା ହେଇଛି ସକାଳ ଅଛି କହିଲି ବାଳୁ କାଲି କେତେଟା ଚାପ୍ଟର ଅଛି ଆମର ଛଡା ଆହୁରି 6ଟା ଚାପ୍ଟର ଅଛି ଚାପ୍ଟରଟା କହିଲୁ ସବଜେକ୍ଟ କି କହିବୁ କି ପିଲା କି ତମେ ତମ ସହ ମୋ କ୍ୟାରିୟର କଣ କରିଯିବ କାଲି ଆମ ଚାପ୍ଟର କମ୍ପ୍ଲିଟ୍ ହେଇଯିବ ଟି ଚାପ୍ଟର 6ଟା ଚାପ୍ଟର 6ଟା ଚାପ୍ଟର ଗୋଟେ ଚାପ୍ଟର ଗୋଟେ ଲେଖା ଟାଇମ୍ ଦେଲୁ ଆମର ଆହୁରି ତା ବାଦେ 5 ଘଣ୍ଟା ଟାଇମ୍ ବଢୁଛି 5 ଘଣ୍ଟା ଭିତରେ ଆମେ 2 ଘଣ୍ଟା ରିଭିଜନ କରିଦେବା ଆମେ ତା ବାଦେ 3 ଘଣ୍ଟା ଟାଇମ୍ ବଢୁଛି 2 ଘଣ୍ଟା ଗେମ୍ ଖେଳିଦେବା ଆଉ 2 ଘଣ୍ଟା ଆମେ ଯାହାହେଲେ ପରୀକ୍ଷା ଦେବାକୁ ଯାନ୍ତି ନା ରେଷ୍ଟ ନେଇଯିବା ଆଉ ତମେ ତ ସହରେ ଗାଁ କାମ ଯାଇନି ସାର୍